କୁକୁଡ଼ା ଚାଷ କରି ମହିଳା ସ୍ୱାବଲମ୍ବୀ, ଅନ୍ୟ ପାଇଁ ପ୍ରେରଣା ସାଜିଛନ୍ତି ମହିଳା। ଦିନ ଥିଲା ମହିଳାମାନେ କେବଳ ଘର କାର୍ଯ୍ୟରେ ସମୟ ଅତିବାହିତ କରିଦେଉଥିଲେ, ହେଲେ ଆଜି ସମୟ ବଦଳିବା ସହିତ ଯୁଗ ବଦଳିଛି, ଆଉ ସମୟ ଅନୁସାରେ ଏହି ମହିଳାମାନେ ନିଜେ ରୋଜଗାର କରିବା ସହିତ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। କଟକ ଜିଲ୍ଲା ତମପଡ଼ା ବ୍ଲକ ନିସ୍ତିପୁର ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଖଲି ତିଆରି କରିବା ସହ କୁକୁଡ଼ା ଓ ମାଛ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ପ୍ରତିପୋଷଣ କରିବାରେ ଆଉ ପାଦେ ଆଗକୁ ବଢ଼ିଛନ୍ତି। ମହିଳାମାନେ କିଛି ଅର୍ଥ ଲୋନ୍ ଆକାରରେ ଆଣି ଖଲି ମେସିନ୍ ବସାଇବା ସହିତ କୁକୁଡ଼ା ଚାଷ ଓ ମାଛ ଚାଷ ମଧ୍ୟ କରିପାରିଛନ୍ତି। ମହିଳାମାନେ ଦିନକୁ 3 ଘଣ୍ଟା ଲେଖାଏଁ ସମୟ ବାହାର କରି ଖଲି ତିଆରି କରିବା ସହିତ କୁକୁଡ଼ାମାନଙ୍କୁ ନିୟମିତ ଖାଦ୍ୟ ଓ ମାଛ ଛାଡ଼ିଥିବା ପୋଖରୀର ତଦାରଖ କରିଥାନ୍ତି। ଏଇ ଗ୍ରୁପ୍ ଦ୍ୱାରା ଆମେ କରିଛୁ, ମାଛ ଚାଷ କରୁଛୁ, କୁକୁଡ଼ା ଚାଷ କରୁଛୁ, ଛେଳି ଚାଷ କରିଛୁ, ପ୍ରେସ୍ କଲି ମେସିନ୍ ପକାଇଛୁ, ଅଟା ପେଶା ମେସିନ୍ ଅଛି, ହଳଦୀ ପେଶା ମେସିନ୍, ବିରି ଗ୍ରାଇଣ୍ଡିଂ ମେସିନ୍, ବିରି ରଗଡ଼ା ମେସିନ୍, ଧାନ ପେଶା ମେସିନ୍, ଧୂପକାଠି ମେସିନ୍, ଏମିତି ସବୁ ମେସିନ୍ ଅଛି ଆମର। ସମସ୍ତେ ଘର କାମ ସାରିକି ସମସ୍ତଙ୍କୁ ଆମର ଗୋଟେ ଟାଇମ୍ ଫିକ୍ସ କରାହେଇଛି, 11 ଭିତରେ ସମସ୍ତେ କାମ ସାରିକି ଆସିବେ। ଯିଏ 11 ବେଳକୁ ଆସିଲେ ସେ 2 ବେଳକୁ ଯିବେ, ଯେଉଁମାନେ 11 ପରେ ସେମାନେ 2 ପରେ ସେମାନେ ଗଲା ପରେ 2 ପରେ ଆଉ ଯେଉଁମାନେ ରହିଯାଇଛନ୍ତି ସେମାନେ ଆସିବେ। ଏମିତି ଆମେ ଅଲଗା ଅଲଗା ଜାଗାରେ ପ୍ରତି ଗାଁରେ କୁଷ୍ମଙ୍ଗୀ, ଇନ୍ଦୁପର୍ଣ୍ଣା, ନିସ୍ତିପୁର, ଘାସିପୁଟୁ ସବୁ ଗାଁରେ ଏମିତି ଆମେ ସେପାରେଟ୍ ସେପାରେଟ୍ ମେସିନ୍ ରଖିଛୁ, ଯେମିତି ସମସ୍ତେ ସବୁଠି ସବୁକିଛି କାମ କରିପାରିବେ। ମହିଳାମାନେ ଖଲି ଓ କୁକୁଡ଼ା ଚାଷ ସହିତ ଧୀରେ ଧୀରେ ନିଜ ବ୍ୟବସାୟକୁ ବୃଦ୍ଧି କରି ହଳଦୀ, ଅଟା ଓ ବିରି ଗ୍ରାଇଣ୍ଡିଂ ମେସିନ୍ ପକାଇ ଅଧିକ ଅର୍ଥ ମଧ୍ୟ ରୋଜଗାର କରିପାରୁଛନ୍ତି। ସେପଟେ ଦେଶୀ କୁକୁଡ଼ା ବ୍ୟବସାୟରେ ଅଧିକ ଲାଭ ମିଳୁଥିବାରୁ ଏବେ କଡ଼କନାଥ ଭଳି ଅନେକ ଦେଶୀ ପ୍ରଜାତିର କୁକୁଡ଼ା ବ୍ୟବସାୟ କରି ଲାଭବାନ ମଧ୍ୟ ହୋଇପାରିଛନ୍ତି। ଏହି ମହିଳାମାନେ କେବଳ ଯେ ଏହି ଗୋଟିଏ ଗାଁରେ ସେମାନଙ୍କ ବ୍ୟବସାୟକୁ ସୀମିତ ରଖିନାହାନ୍ତି, ବରଂ ଆଖପାଖ 5 ଗାଁରେ ଏହିଭଳି ଶତାଧିକ ମହିଳାଙ୍କୁ ଏକାଠି କରି ବିଭିନ୍ନ ଜାଗାରେ ଛୋଟ ଛୋଟ ଧାନପେଡ଼ା ମେସିନ୍ ସହିତ ବିରି ଗ୍ରାଇଣ୍ଡିଂ ମେସିନ୍ ପକାଇ ସେମାନଙ୍କୁ ସ୍ୱାବଲମ୍ବୀ କରାଇପାରିଛନ୍ତି। ଫଳରେ ଜଣକ ପିଛା ଅତି କମ୍ରେ 3-4 ହଜାର ମାସକୁ ଇନକମ୍ କରିପାରୁଥିବା କହିଛନ୍ତି। ଯେ ତାପରେ ଯେତେବେଳେ ଓଏଲ୍ଏମ୍ରେ ଆମର SHG ସବୁ କ୍ରିଏଟ୍ କରାହେଲା, SHGରେ ଆମେ ଯେତେବେଳେ ସାମିଲ ହେଲୁ, SHGରେ ମିଶିବା ପରେ ଆମେ ନିଜେ ନିଜେ ତ ସ୍ୱାବଲମ୍ବୀ ହୋଇପାରିଛୁ, ଅନ୍ୟକୁ ମଧ୍ୟ ଆମେ ପ୍ରେରଣା ଦେଉଛୁ ଯେ ସ୍ୱାବଲମ୍ବୀ ହେବା ପାଇଁ। ନିଜେ ସ୍ୱାବଲମ୍ବୀ ହେବା ସହିତ ଘରର କିଛି ବି ଆମେ ଆର୍ଥିକ ସହାୟତା ବି କରିପାରୁଛୁ, ସେଥିଲାଗି ଆମେ ନିଜକୁ ବି ବହୁତ ଇଏ ଭାଗ୍ୟବାନ ବୋଲି ମନେ କରୁଛୁ ଯେ ଆମେ କିଛିଟା ସାହାଯ୍ୟ କରିପାରୁଛୁ ଆମ ପରିବାରକୁ। ମହିଳାମାନଙ୍କର ଏପରି କାର୍ଯ୍ୟକୁ ନେଇ ସବୁରି ମହଲରେ ପ୍ରଶଂସା ଛୁଟିବାରେ ଲାଗିଛି। ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।